ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଭୀଷଣ ବର୍ଷା, ପବନ, ବିଜୁଳି ବଜ୍ରପାତ ଏବଂ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 25 ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିରେ କି 12 ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ସେମିତି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ବର୍ତ୍ତମାନ ବି ଆପଣମାନେ ଦେଖିବା ପାଇଁ ପାଉଥିବେ ଖୋର୍ଦ୍ଧା ପାଖରୁ ନେଇକି କଟକ, ଅନୁଗୁଳ ପାଖରୁ ନେଇକି ଢେଙ୍କାନାଳ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ କୁଆପଥର ମାଡ଼ ସହିତ ବର୍ଷା ପଡ଼ୁଛି, ପବନର ବେଗ ମଧ୍ୟ ଅଧିକ ରହିଛି, ପାଖାପାଖି 50-60 କିଲୋମିଟର ବେଗରେ ପବନ ବହୁଛି, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ୁଛି। ସେମିତି ପାଖାପାଖି 8-10 ଜିଲ୍ଲାମାନଙ୍କୁ ଆଜି ରାତି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରି ଦିଆଯାଇଛି। ଲାଲ ସତର୍କ ସୂଚନା ଜାରି କରାଯିବାର ମାନେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼, ତା ସହିତ ପବନର ବେଗ ମଧ୍ୟ ଜୋରଦାର ରହିବ, ବହୁ ଏରିଆମାନଙ୍କରେ ଗଛ ଉପୁଡ଼ିକି ପଡ଼ିପାରେ, ବହୁ ଏରିଆମାନଙ୍କରେ କଚ୍ଚାଘର ମାଟିଘର ଭାଙ୍ଗିକି ଖସିପାରେ, ବହୁ ଏରିଆମାନଙ୍କରେ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ, ତା ସହିତ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ ଢେଙ୍କାନାଳ ପାଖରୁ ନେଇକି କଟକ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତ ଏ ଅଦିନିଆ ବର୍ଷା ପାଖାପାଖି 2-3 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ଲି ପ୍ରବଳ ବର୍ଷା ଲାଗିକି ହେଉଛି, ଯେଉଁଥିପାଇଁ କି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଉ ସବୁଠୁ ବଡ଼ କଥା କି 2-2 ପାଣିପାଗ ନିୟାମକ, ତା ମାନେ ଶ୍ରୀଲଙ୍କା ପାଖରୁ ନେଇକି ମଧ୍ୟପ୍ରଦେଶର ବିଦର୍ଭ ଆଉ ମଧ୍ୟ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବ୍ୟାପିଛି, ତା ସହିତ ବିହାର ପାଖରୁ ନେଇକି ନାଗାଲାଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବ୍ୟାପିଛି। ଏହାର ପ୍ରଭାବରେ ମଧ୍ୟ ଭୀଷଣ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ସବୁଠୁ ବଡ଼ କଥା କି ଆଜି ରାତି ପାଖରୁ ନେଇକି ଆସନ୍ତାକାଲି ରାତି ପର୍ଯ୍ୟନ୍ତ ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 25 ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରି ଦିଆଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 70-80 କିଲୋମିଟର ବେଗରେ ବହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ବାଲେଶ୍ୱର ପାଖରୁ ନେଇକି କଟକ ପର୍ଯ୍ୟନ୍ତ, ଅନୁଗୁଳ ଢେଙ୍କାନାଳ ପାଖରୁ ନେଇକି ଖୋର୍ଦ୍ଧା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ହେଉଛି, ବର୍ଷା ମଧ୍ୟ ହେଉଛି, କଟକର ବିଭିନ୍ନ ଏରିଆମାନଙ୍କରେ ପାଣି ଜମିବା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତା ସହିତ ଆପଣମାନେ ଦେଖିବା ପାଇଁ ପାଉଥିବେ ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସ୍ଲି ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେଉଛି। ଗତକାଲି ତ ପରିସ୍ଥିତି ଏମିତି ଥିଲା କି ଯାଜପୁର ଜିଲ୍ଲା ଧର୍ମଶାଳାରେ 1 କେଜିର ଗୋଟେ ଗୋଟେ କୁଆପଥର ମଧ୍ୟ ପଡ଼ିଛି, ଯେଉଁଠିକି ଆପଣମାନେ ଅନୁମାନ କରିପାରୁଥିବେ କେଜି ଓଜନର କୁଆପଥର ପଡ଼ିବା ମାନେ କେତେ ଭୟଙ୍କର ପରିସ୍ଥିତି କୁଆପଥର ମାଡ଼ ହେଉଛି। ତା ସହିତ କିଛି କିଛି ଏରିଆମାନଙ୍କରେ ବହୁମାତ୍ରାରେ ଗାଡ଼ିର କାଚ ମଧ୍ୟ ଭାଙ୍ଗିଛି, ଚେୟାର ଟେବୁଲ ମଧ୍ୟ ଭାଙ୍ଗିଛି ଏ କୁଆପଥର ମାଡ଼ ଯୋଗୁଁ। କାହିଁକି କୁଆପଥର ବର୍ଷା ହେଉଛି, ଯେହେତୁ ବାୟୁମଣ୍ଡଳର ଉପରି ଭାଗରେ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତା ସହିତ ବଙ୍ଗୋପସାଗରଠୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେଉଁ ନିଚ ଭାଗରେ ପ୍ରବାହିତ ହେଉଛି, ଏହାର ପ୍ରଭାବରେ କୁଆପଥର ମାଡ଼ ହିଁ ହେଉଛି। ତା ସହିତ 2-2 ପାଣିପାଗ ନିୟାମକ 2 ଯାକ ଟ୍ରପ୍ ଲାଇନ୍ ଆପଣଙ୍କୁ ପୂର୍ବରୁ ଯେମିତି କହିଲି ପୁରା ଆପଣଙ୍କର ଶ୍ରୀଲଙ୍କା ପାଖରୁ ନେଇକି ଭାୟା ମଧ୍ୟପ୍ରଦେଶ ବିଦର୍ଭ ଦେଇକି ମଧ୍ୟ ଛତିଶଗଡ଼ ପର୍ଯ୍ୟନ୍ତ ବ୍ୟାପିଛି। ତା ସହିତ ଆପଣଙ୍କର ଏକ ଟ୍ରପ୍ ଲାଇନ୍ କେଉଁଠି ଯାଇଛି ନା ଦକ୍ଷିଣ ବିହାର ପାଖରୁ ନେଇକି ପୁରା ଆପଣଙ୍କର ନାଗାଲାଣ୍ଡ ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ 2 ପାଣିପାଗ ନିୟାମକ ବା 2 ଟ୍ରପ୍ ଲାଇନ୍ ରହୁଛି, ତା ସହିତ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ପ୍ରଭାବ ରହୁଛି, ଏଥିପାଇଁ କୁଆପଥର ମାଡ଼, ତା ସହିତ ପବନର ବେଗ ଅଧିକ, କାଳବୈଶାଖୀ ତାଣ୍ଡବ ମଧ୍ୟ ରହୁଛି, ତା ସହିତ ଆପଣଙ୍କର ପ୍ରବଳ ବିଜୁଳି ବଜ୍ରପାତ ଆଉ ବର୍ଷାର ପ୍ରଭାବ ମଧ୍ୟ ସବୁଠାରୁ ଅଧିକ ଦେଖିବା ପାଇଁ ମିଳୁଛି। ଏମିତି କଣ୍ଡିସନ ଆଗାମୀ 3 ପର୍ଯ୍ୟନ୍ତ ଲାଗିକି ରହିବ, ପରେ ପରେ ପୁଣି 25 ଆଉ ଏକ ପଶ୍ଚିମ ଝଡ଼ ବା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ ଏମିତି କଣ୍ଡିସନ ଧରିନିଅନ୍ତୁ ଲାଗିକି ରହିବ ପୁରା ମାସ ଶେଷ ପର୍ଯ୍ୟନ୍ତ, 29-30 ପର୍ଯ୍ୟନ୍ତ ମାସ ଲାଗିକି ରହିବ। ଆଉ ସବୁଠୁ ବଡ଼ ଲାଟେଷ୍ଟ ଅପଡେଟ୍ ଏବେ ଜାଣିକି ରଖନ୍ତୁ କି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଆଉ ଏକ ପଶ୍ଚିମ ଝଡ଼ ମଧ୍ୟ ଆସୁଛି। ତ ଯାହା ବି ହେଉ, ପ୍ରବଳ ବର୍ଷା, ବିଜୁଳି ବଜ୍ରପାତ, କୁଆପଥର ମାଡ଼ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶାଲ ରିଲିଫ୍ କମିଶନର ବା SRCଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ BDO ତହସିଲଦାରମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି, ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଆଗାମୀ କିଛି ଘଣ୍ଟା ପାଇଁ ଜାରି କରାଯାଇଛି, ପରେ ପରେ ପୁଣି ଆସନ୍ତାକାଲି ପାଇଁ ଓରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ପୁରୀ, ତା ସହିତ ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି, ଢେଙ୍କାନାଳ, ଅନୁଗୁଳ ମଧ୍ୟ। ତା ସହିତ ଆସନ୍ତାକାଲି ପାଇଁ ପାଖାପାଖି 12 ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା, ଯେମିତିକି ଆପଣଙ୍କର କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର,
ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ନିହାତି ଆଲର୍ଟ ରହିବେ। ପର୍ଟିକୁଲାର୍ଲି ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଆଗକୁ ଆଉ କ'ଣ ପାଣିପାଗର ପ୍ରଭାବ ରହିବ, କେତେ ମାତ୍ରାରେ ବିଜୁଳି ଖରାରେ ବଜ୍ରପାତ ସହିତ କୁଆପଥର ମାଡ଼ ହେବ କିମ୍ବା ପବନର ବେଗ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ରହିବ ତାର ଟେକ୍ନିକ୍ ଖବର ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।